ଆମର ଦେବଗଡ଼ ରାଜାଙ୍କର ରାଜଭାଟି ତାପରେ ଉପରକୁ ଆମର ସିଡ଼ି ଥିଲା ସେତେବେଳେ ଗୋଟେ କାଠରେ ସିଡ଼ି ଦେଖନ୍ତୁ ସେଲ୍ଫି ପଏଣ୍ଟ ବନା ହେଇଛି ଆଇ ଲଭ୍ ୟୁ ଜୟ ଜୟ ସାଙ୍ଗମାନେ ପୁଣି ଏକ ନୂଆ ଭିଡ଼ିଓରେ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପିଲାମାନେ ସକାଳୁ ବସିଥିଲୁ ଗାଁରେ ବସିଥିଲୁ ସକାଳୁ ପ୍ରୋଗ୍ରାମ ହେଲା ଯେ ଆମର ଆଜି ଯିବା ପ୍ରଧାନ ପାର୍କ ଦେଖିବା ପାଇଁ ଆଉ ସେଇ ପାଇଁ ଆମେ ଦେବଗଡ଼ ଅଭିମୁଖେ ବାହାରି ପଡ଼ିଲୁ ଆଉ ପ୍ରଧାନ ପାର୍କର ସେ ୱାଟରଫଲ୍ ଟିକେ ଦେଖିବା ତାପରେ ଆମର ତା ପାଖରେ ରହିଯାଉଛି କୈଳାସ ପ୍ୟାଲେସ୍ ଦେଖାଯାଏ ଯାହାର ନାଁ କୈଳାସ ପ୍ୟାଲେସ୍ ଆକ୍ଚୁଆଲି ବଟ୍ କହିବାକୁ ଗଲେ ସେ ଦେବଗଡ଼ ରାଜଭାଟି ରାଜଙ୍କର ପ୍ରସାଦ ଆଉ ଟିକେ ବୁଲିବା ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କେମିତି ଲାଗୁଛି ଆଉ କୁହନ୍ତୁ ଦେଖନ୍ତୁ ପରିବେଶ ତାପରେ ଗ୍ରୀନ୍ ଗ୍ରୀନ୍ ପରିବେଶ ସବୁଆଡ଼େ ଦେଖନ୍ତୁ ଆଉ ପିଲାମାନେ ସମସ୍ତେ ବାହାରିଛୁ ଆଉ ପରିବେଶଟା ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଟିକେ ରହିଗଲୁ ଟିକେ ଭୋକ ଲାଗିଲା ଆମକୁ ତ ଟିକେ ଆମେ ବରା ପୁରୀ ଖାଇଦେବୁ ବରା ପୁରୀ ଦେଖିଦିଅ ଖାଇସାରିଲା ପରେ ଆମେ ବାହାରିବୁ ସମସ୍ତେ ଖାଇବା ତାପରେ ଆମେ ଖାଇସାରିଲା ପରେ ବାହାରିବା ଦେବଗଡ଼ ପ୍ରଧାନ ଦେଖିବା ରାଜଭାଟି ଦେଖିବା ଆଉ ଭାଇ କ'ଣ ଦୋକାନ ଆଜି ଆମେ ଖାଇଲୁ ନାସ୍ତା ବହୁତ ଭଲ ଲାଗିଲା ଆଉ ଭାଇ ଜାଗାଟା ନାଁ କ'ଣ କୁଶଖଳିଆ ଲୋକେସନ୍ ନାଁ ହେଉଛି କୁଶଖଳିଆ ଆଉ ଆପଣଙ୍କ ଦୋକାନ କେତେବେଳେ କେତେ ଖୋଲୁଛନ୍ତି ସକାଳ 5ଟାରୁ 11ଟା ସନ୍ଧ୍ୟା 4ଟାରୁ 7ଟା ଆପଣ ଆସିପାରିଲେ ବି ଏଠି ଭଲ ଟିଫିନ୍ ଖାଇପାରିବେ ଆଉ ଦେଖନ୍ତୁ ସବୁ ତାଙ୍କର ଟିଫିନ୍ ଆଉ ଭାଇ ହେଲେ ଆମର ଅନର ନା କ'ଣ ଆମ ଭାଇଙ୍କର ସାଜନ ପ୍ରଧାନ ହଉ ଠିକ୍ ଅଛି ହଉ ଧନ୍ୟବାଦ ଥ୍ୟାଙ୍କ ୟୁ। ଆମେ ଭାଇମାନେ ଏବେ ପହଞ୍ଚିଗଲୁ ଆମର କୈଳାସ ପ୍ୟାଲେସ୍ ଯାହାକି ଆମର ଦେବଗଡ଼ ରାଜାଙ୍କର ରାଜଭାଟି କହିଲେ ଚଳେ। ଆମେ ଯେମିତି ତାଳଚେରରେ ଆମର ରାଜଭାଟି ଅଛି ତାଳଚେରରେ ଅବଶ୍ୟ ଆମ ତାଳଚେରରେ ରାଜଭାଟି ଭଲ ଅଛି କ'ଣ para ସେଠି ବସବାସ କରୁଛନ୍ତି କିନ୍ତୁ ଏବେ ଏଇ ଯେଉଁ ଆମର ଦେବଗଡ଼ରେ ଯେଉଁ ହେଇଛି କୈଳାସ ପ୍ୟାଲେସ୍ ସେ କିଛି ରକ୍ଷଣାବେକ୍ଷଣ ଅଭାବରୁ ଦେଖନ୍ତୁ କେମିତି ତାଙ୍କର ଝରକା କବାଟ ଫବାଟ ସବୁ ମାନେ ସବୁ ଭାଙ୍ଗି ଯାଇଛି ସବୁ କାଠ ସବୁ ଭାଙ୍ଗି ଯାଇଛି ସବୁ ଲୋକମାନେ ନେଇଯାଇଛନ୍ତି ଦେଖନ୍ତୁ ସୁନ୍ଦର ପ୍ୟାଲେସ୍ଟି ଆପଣମାନଙ୍କୁ ଦେଖେଇକି ଆସନ୍ତୁ ପ୍ୟାଲେସ୍ ଭିତରେ ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ ପ୍ୟାଲେସ୍ ଭିତରେ ବହୁତ ସାରା କବାଟ ଅଛି ବହୁତ ସାରା କବାଟ ଦେଖନ୍ତୁ ଭାଙ୍ଗି ଭୁଙ୍ଗା ସବୁ ଯାଇଛି କ'ଣ କହିଲା ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ମିଳିଲେ ଏଇଟା ମାନେ ସୁରକ୍ଷିତ ହେଇପାରନ୍ତା ହେଉଛି ତ ବହୁତ କିଛି ନଷ୍ଟ ହେଇଗଲାଣି କିନ୍ତୁ ଚାହିଁଲେ ପୁନରୁଦ୍ଧାର ହେଇପାରିବ ଦେଖନ୍ତୁ ମାନେ ମୁଁ ଦେଖିଛି ଏତେ ରାଜଭାଟି ଦେଖିଛି କିନ୍ତୁ ଏଇ ରାଜଭାଟିରେ ଏତେ ସାରା କବାଟ ଏତେ ସାରା ଝରକା କୋଉ ରାଜଭାଟିରେ ହିଁ ଦେଖିନି। ଏବେ ଲୋକମାନଙ୍କର ଏଇଟା ଗୋଟେ ଆଡ଼ାସ୍ଥଳୀ ହେଇଯାଇଛି ତାପରେ ଦେଖନ୍ତୁ ଲୋକମାନେ କେମିତି ସବୁ ମାନେ ଆମର କାନ୍ଥ ଫାନ୍ଥ ସବୁ ପୁରା ଗାରେଇ ଫାରେଇ କେମିତି ନାଁ ଫାଁ ଲେଖିକି ପୁରା ନଷ୍ଟ କରିଦେଇଛନ୍ତି। ମୋର ଅନୁରୋଧ ଯେ ସରକାରକୁ ଯେ ସରକାର ଯଦି ଏଇ ଜାଗାଟାକୁ ଟିକେ ପୁନରୁଦ୍ଧାର କରି ରଖିପାରିବେ ତାହେଲେ ଆମର ଐତିହ୍ୟଟା ବଞ୍ଚିପାରିବ। ତାପରେ ଏଇଟା ଆମର ହେଲା ସିଡ଼ି ଘରଟା ଦେଖନ୍ତୁ ସିଡ଼ି ଘରଟା ସେତେବେଳେ ସିଡ଼ି ଘରଟା ଏମିତି ଥିଲା ଦେଖିପାରୁଛ ଦେଖନ୍ତୁ ଏମିତି ସବୁ ଏଇଠି ଆମର ସବୁ କାଠର ସବୁ ଥିଲା ଏସବୁ କାଠ ଲାଗିକି ଉପରକୁ ସିଡ଼ି ଘରଟା ଉପରକୁ ସିଡ଼ି ଯିବା ପାଇଁ ଉପରଟା ସିଡ଼ି ଘର ଥିଲା ଦେଖନ୍ତୁ ଏଇସବୁ ବୁଲି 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 ଆପଣମାନେ ସିଡ଼ି ସବୁ କାଠରେ ସବୁ ତିଆରି କରାଯାଇଥିଲା। ଦେଖନ୍ତୁ ଆମର ରାଜାଙ୍କର ଏଟା ପୋଖରୀ ସେତେବେଳେ ବହୁତ ବନା ହେଇଛି ପୋଖରୀଟି ପୁରା ଖରାପ ହେଇଗଲାଣି ମାନେ ରକ୍ଷଣାବେକ୍ଷଣ ଅଭାବ ହେଇଯାଇଛି ଆଉ ଏଠି ଆପଣ ଦେଖିପାରୁଥିବେ ସେଇଠୁ ସିଧା ଦେଖିପାରୁଥିବେ ଆମର ରାଜାଙ୍କର ଗୋଟା ଘୋଡ଼ାଶାଳ କୁହାଯାଏ ଯେଉଁ ଆମର ସେଇଟା ତାପରେ ସେ ପାଖରେ ଆମର ଗୋଟେ ମନ୍ଦିର ବି ଅଛି ଶିବ ମନ୍ଦିର ଦେଖେଇବି ଆପଣଙ୍କୁ ଆସନ୍ତୁ ଆପଣମାନେ ତାକୁ ଦେଖାଉଛି ସେଇଟା ଆମର ହେଉଛି ରାଜା ସେତେବେଳେ ବନେଇଥିଲେ ଶିବ ମନ୍ଦିରଟି ଦେଖନ୍ତୁ ଶିବ ମନ୍ଦିରଟି ସେଇଠି ଶିବ ମନ୍ଦିରଟି ଭଲ ଅଛି କ'ଣ ମାନେ ଲୋକମାନଙ୍କର ବ୍ୟବହାର ହେଉଛି ନା ସେଇ ପାଇଁ ଲୋକମାନେ ଯେଉଁଠି ବ୍ୟବହାର କରିବେ ଯେଉଁ ଜିନିଷଟି ସେଇଠି ଭଲ ରହିବ ଆଉ ଆମ ରାଜଭାଟି ସେଠି କେହି ବ୍ୟବହାର କରୁନାହାନ୍ତି ସେଇ ପାଇଁ ଆମର ରକ୍ଷଣାବେକ୍ଷଣ ଅଭାବ ସେଇ ପାଇଁ ନଷ୍ଟ ହୋଇଯାଇଛି। ଆପଣମାନଙ୍କୁ ଯଦି এই ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ। ଏବେ ଆମେ ରାଜଭାଟି ଦେଖିଲେ ଆଉ ତାର ଚତୁଃପାର୍ଶ୍ୱ ଦେଖିଲେ ଏବେ ଆମେ ଯିବା ପଦାରପାଟ ୱାଟରଫଲ୍ ଦେଖିବା ପାଇଁ ଆସନ୍ତୁ। ଦେଖନ୍ତୁ
ଭାଇମାନେ ପ୍ରଧାନ ପାଟରେ ଜଳପ୍ରପାତ ଆମେ ଏବେ ଜଷ୍ଟ ପହଞ୍ଚିଗଲେ ଯେଉଁ ଜଳପ୍ରପାତରେ ଯିବା ଆମେ ୱାଟରଫଲକୁ ଦେଖିବା। ଦେଖନ୍ତୁ ଏଠି ଗୋଟେ ବନା ହେଇଛି ଗୋଟେ ଚିଲଟେ ଦେଖନ୍ତୁ ମାନେ ସୁନ୍ଦର। ଆଉ ଚାଲନ୍ତୁ ଏବେ ଯିବା ପ୍ରଧାନ ପାଟ ଦେଖିବା। ଭଲ ଆମର ଯେଉଁ ପ୍ରଧାନ ପାଟର ୱାଟରଫଲ ଯେଉଁ ଝରଣା ପାଣିଟା ଯେଉଁ ଆସୁଛି ଏଇଟା ଏପଟେ ଆଉଟ୍ ହେଉଛି ଏପଟେ ଦେଖନ୍ତୁ। ଏଇଟା ବି ଆପଣ ସାଧ ଫାଦ ସବୁ ଯିଏ ବି ନଷ୍ଟ ହେଇଗଲେ ବି ଆପଣ ଏଇଟା ଶୁଦ୍ଧି ହେଇଛନ୍ତି ଦେଖନ୍ତୁ ଲୋକମାନେ। ଆଉ ଦେଖନ୍ତୁ କେମିତି ଗଛ ଫଛ ଲାଗିଛି। ଦେଖନ୍ତୁ ଦୁଇଟା ମାଙ୍କଡ଼ କେମିତି ଖେଳୁଛନ୍ତି। ଦେଖନ୍ତୁ କେମିତି ସେ ଖେଳୁଛନ୍ତି ଦୁଇଟା ମାଙ୍କଡ଼ ଜଣେ ଶୋଇ ଜଣେ ବସିକି କେମିତି ଖେଳୁଛନ୍ତି। ଗୋଟେ ପିଇବା ପାଣିର ସୁବିଧା ଅଛି। ଦେଖନ୍ତୁ ୱାଟରଫଲ୍ ଯିବା ପୂର୍ବରୁ ଜଷ୍ଟ ମାଙ୍କର ମନ୍ଦିର ତିଆରି କରାହେଇଛି ବନ ଦୁର୍ଗା ବୋଧେ ବନ ଦୁର୍ଗାଙ୍କ ମନ୍ଦିର ତିଆରି କରାହେଇଛି। ତାପରେ ଦେଖନ୍ତୁ ଏ ଯେଉଁ ହାଲକା ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ ୱାଟରଫଲ୍ରେ। ତାପରେ ଆମେ ଯିବା ପରେ ପାଖକୁ ୱାଟରଫଲ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମନ୍ଦିରଟି କେମିତି ସୁନ୍ଦର ଭାବରେ ମନ୍ଦିରଟି ବନା ହେଇଛି। ଏବେ ଆମେ ସିଡ଼ି ଦେଇନା ଯିବା ଉପରକୁ। ସିଡ଼ି ବହୁତ ସାରା ସିଡ଼ି ତିଆରି କରାହେଇଛି। ଆପଣମାନେ ଆସନ୍ତୁ ସିଡ଼ିରେ ଯିବା ଆମେ ଦେଖିବା ୱାଟରଫଲ୍ ପାଖକୁ ଯିବା। ଆକ୍ଚୁଆଲି ଏଠି ମାଙ୍କର ମନ୍ଦିର ନାଁ ହେଉଛି ଜୟମା ପ୍ରଧାନ ବୁଢ଼ୀ। ପ୍ରଧାନ ବୁଢ଼ୀ ନାଁରେ ପ୍ରଧାନ ପାଟେଶ୍ୱରୀ ନାଁରେ ଆମର ଏଠି ପ୍ରସିଦ୍ଧ এই ମନ୍ଦିରଟି। ଆଉ ଏବେ ଆମେ ସିଡ଼ି ଦେଇନା ଆମେ ଉପରକୁ ଯାଉଛୁ ୱାଟରଫଲ୍ ପାଖକୁ ଯାଉଛନ୍ତି। ଆପଣମାନଙ୍କୁ ଯେଉଁ ସେତେ ସମୟରୁ ଆପଣଙ୍କୁ ଯେଉଁ ୱେଟ୍ করে ଯେଉଁ ମୁଭମେଣ୍ଟଟା ଦେଖିବା ପାଇଁ ଫାଇନାଲି ଆମେ ୱାଟରଫଲ୍ ପୁରା ପହଞ୍ଚିଗଲେ। ତ ଦେଖନ୍ତୁ ୱାଟରଫଲ୍ କେମିତି ଦେଖାଯାଉଛି ପୁରା ନଜାରା ପୁରା ଫୁଲ୍ ନଜାରା ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍ଟି ପୁରା ମନ ମୋହିତ ହେଇଯାଉ। ୱାଟରଫଲ୍ର ମଜା ପୁରା ଅଲଗା ଦେଖନ୍ତୁ। ଦେଖନ୍ତୁ ପୁରା ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି ଲୋକମାନେ ସମସ୍ତେ ଫଟୋ ଉଠାଉଛନ୍ତି। ତାପରେ ପୁରା ତଳକୁ ଆମେ ଯିବା ଦେଖାଯାଉଛି ୱାଟରଫଲ୍ଟି ପୁରା ବହୁତ ଲୋକମାନଙ୍କର ଭିଡ଼। ଏବେ ଦେଖିବା ପ୍ରଧାନ ପାଟର ଜାତୀୟ ଉଦ୍ୟାନ ପୌରପାଳିକାର। ଦେଖନ୍ତୁ ପରିବେଶ ପୁରା ସୁନ୍ଦର ପରିବେଶ। ତାପରେ ଆମର ଦେଖନ୍ତୁ ଆମର ଏଇଟା ଅଛି ପିଲାମାନେ ଖେଳିବା ପାଇଁ ସବୁ ପ୍ରକାର ଖସଡ଼ା ବନା ହେଇଛି। ଦୋଳି ଖସଡ଼ା ସବୁ ପ୍ରକାର ଅଛି ଏଠି। ଭିତରେ ବିଭିନ୍ନ ପ୍ରକାର ମନ୍ଦିର ଅଛି। ତାପରେ ମୁଖ୍ୟତଃ ବହୁତ ପ୍ରକାର ମନ୍ଦିର ଦେଖନ୍ତୁ। ଏଇଠି ଆମର ଦେଖିଲେ ଆମେ ଶିରିଡ଼ି ସାଇ ବାବାଙ୍କ ମନ୍ଦିର। ଏଇଟା ଆମର ବାବା ଚମ୍ପକେଶ୍ୱର ମହାଦେବ ମାନେ ଶିବ ମନ୍ଦିର। ତାପରେ ଆମର ଏଠି ଲେଖା ହେଇଛି ସେଲ୍ଫି ପଏଣ୍ଟ। ଦେଖନ୍ତୁ ସେଲ୍ଫି ପଏଣ୍ଟ ବନା ହେଇଛି। ଆଇ ଲଭ୍ ୟୁ ପ୍ରଧାନ ପାଟ ଲେଖା ହେଇଛି। ଆପଣ ଆଇ ଲଭ୍ ୟୁ ଏଠି ଫଟୋ ଉଠାଇ ପାରିବେ। ତାପରେ ଆମର ଆମେ ଯିବା ଟିକେ ଆଗକୁ ଟିକେ ଦେଖିବା ଆଉ କ'ଣ ଅଛି। କିନ୍ତୁ ସେଇଟା ଆମର ଯେଉଁ କୁହନ୍ତି ଆମର ମାନେ ଯେମିତି ୱାଟରଫଲ୍ ଥାଏ ସେମିତି ମାନେ ଆମର ପାଣି ଯେଉଁ ସ୍ପ୍ରିଙ୍କଲିଂ ହେଇନା ପଡ଼ିବ ଲାଇଟ୍ ଫାଇଟ୍ ସବୁ ଲାଗିଛି ରାତିରେ ଚାଲୁଛି। ଆପଣ ଦେଖନ୍ତୁ ସକାଳେ ଆମେ ଯେଉଁ ଆକ୍ଚୁଆଲି ଯେଉଁ ମର୍ଣ୍ଣିଂ ୱାକ୍ କରନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ତାପରେ ଛୋଟ ମାନେ ଯେଉଁ ଜିମ୍ ମାନେ ଏକ୍ସରସାଇଜ୍ କରିବା ପାଇଁ ସବୁ ମାନେ ସାମଗ୍ରୀ ଏଠି ଅଛି। ଆପଣ ଏକ୍ସରସାଇଜ୍ କରିବେ ସକାଳୁ ଦେଖନ୍ତୁ ସ୍କେଲିଂ କରିପାରିବେ। ଦେଖନ୍ତୁ କହିଦେଉଛି ତାପରେ ଆମର ଯେଉଁ ଷ୍ଟାଚୁଟି ଆମର ଏଠି ଷ୍ଟାଚୁଟି ବନା ହେଇଛି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦେଖନ୍ତୁ ବିଜୁ ପଟ୍ଟନାୟକଙ୍କର
ଦେଖନ୍ତୁ ଆକ୍ଚୁଆଲି ଏଇଟା ପମ୍ପ ହାଉସ୍ଟା ଦେବଗଡ଼ ମାନେ ଟାଉନ୍ କୁଆଡ଼ୁ ପୁରା ଯାଉଛି ପାଣି। ଏଇଟା ଦେଖନ୍ତୁ ପାଣି କେମିତି ଝରୁଛି। ତାପରେ ଆମର ଏଇଟା ଛୋଟ ପିଲାଙ୍କ ପାଇଁ ପୁରା ପାର୍କଟି ଭଲ ସୁନ୍ଦର ଅଛି ପାର୍କଟି। ଭଲ ସୁନ୍ଦର ପରିବେଶ ଅଛି। ଆପଣମାନଙ୍କୁ ତ ଦେଖେଇଲି କହିଲେ ଆମେ ପ୍ରଧାନ ପାର୍ଟ ଦେଖିଲେ। ତାପରେ ପ୍ରଧାନ ପାର୍ଟଟା ଆପଣଙ୍କୁ କେମିତି ଲାଗିଲା ଟିକେ ଆପଣମାନେ କହିବେ। ତାପରେ ଆମେ ପ୍ରଧାନ ପାର୍ଟ ତାପରେ ଆମର ପ୍ରଧାନ ପାର୍ଟର ଜାତୀୟ ଉଦ୍ୟାନ ଦେବଗଡ଼ ଜାତୀୟ ଉଦ୍ୟାନ ଆମେ ଜଷ୍ଟ ବୁଲେଇଲେ ଆପଣଙ୍କୁ ସବୁ ଦେଖେଇଲି। ମନ୍ଦିର ଫନ୍ଦିର ଦେଖେଇଲି, ପାର୍କ ବି ଦେଖେଇଲି। ତାପରେ ଆମେ ଦେଖିଲେ କୈଳାସ ପ୍ୟାଲେସ୍, ଯାହାକି ଦେବଗଡ଼ ରାଜାଙ୍କର ରାଜଘାଟୀ କହିଲେ ଚଳେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଆମେ କେଉଁ ନୂଆ ଜାଗା ଆପଣମାନେ କମେଣ୍ଟରେ କହିଲେ ଆମେ ସେଇ ଅନୁସାରେ ସେଇ ନୂଆ ଜାଗାକୁ ନିହାତି ସତ ଚେଷ୍ଟା କରିବୁ ଆଉ ସେ ଆପଣଙ୍କୁ ଦେଖେଇବା ପାଇଁ।